ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Quiz Fast. ଯଦି ଆପଣମାନେ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଆପଣମାନଙ୍କର ସାଧାରଣ ଜ୍ଞାନ ପରଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଆଗ୍ରହ ମୋତେ ଆଗକୁ ବଢ଼ିବାରେ ମୋଟିଭେଟ୍ କରିବ। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ଭିଡ଼ିଓଟି। ଆଜିର ପ୍ରଥମ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 1। ଆମ ସୌରଜଗତରେ କେତୋଟି ଗ୍ରହ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଆଠଟି ଗ୍ରହ। କ୍ୱେଶ୍ଚିନ୍ ନମ୍ବର 2। ମୟୂରର ଜୀବନକାଳ କେତେ ବର୍ଷ? ଏହାର ସଠିକ୍ ଉତ୍ତରଟି ହେଉଛି 20 ବର୍ଷ। କ୍ୱେଶ୍ଚିନ୍ ନମ୍ବର 3। ଚନ୍ଦ୍ରରେ ଜଳର ସନ୍ଧାନ କେଉଁ ଦେଶ କରିଥିଲା? ଏହା ସଠିକ୍ ଉତ୍ତରଟି ହେଉଛି ଭାରତ। କ୍ୱେଶ୍ଚିନ୍ ନମ୍ବର 4। ଭାରତରୁ କିଏ ମୟୂର ସିଂହାସନ ନେଇଯାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ନାଦିର ଶାହା। କ୍ୱେଶ୍ଚିନ୍ ନମ୍ବର 5। ନେତାଜୀ କେଉଁ ମହାପୁରୁଷଙ୍କୁ ଉପାଧି ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ସୁଭାଷ ଚନ୍ଦ୍ର ବୋଷ। କ୍ୱେଶ୍ଚିନ୍ ନମ୍ବର 6। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ରାଜନୈତିକ ଗୁରୁ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଚିତ୍ତରଞ୍ଜନ ଦାସ। କ୍ୱେଶ୍ଚିନ୍ ନମ୍ବର 7। ଏକଲବ୍ୟ କେଉଁ ଗୁଣ ପାଇଁ ସ୍ମରଣୀୟ? ଏହାର ସଠିକ୍ ଉତ୍ତରଟି ହେଉଛି ଗୁରୁଭକ୍ତି। କ୍ୱେଶ୍ଚିନ୍ ନମ୍ବର 8। ଆମର ଓଡ଼ିଆ ମାସର ଆରମ୍ଭ କେଉଁ ମାସଟିରୁ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଚୈତ୍ର ମାସ। କ୍ୱେଶ୍ଚିନ୍ ନମ୍ବର 9। ଝାମୁଯାତ୍ରା କେବେ ଅନୁଷ୍ଠିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ବିଷୁବ ସଂକ୍ରାନ୍ତି। କ୍ୱେଶ୍ଚିନ୍ ନମ୍ବର 10। ଅଲିମ୍ପିକ୍ ଖେଳ କେତେ ବର୍ଷରେ ଥରେ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି 4 ବର୍ଷ। କ୍ୱେଶ୍ଚିନ୍ ନମ୍ବର 11। ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଏହାର ସଠିକ୍ ଉତ୍ତରଟି ହେଉଛି ଦୁଇ ପ୍ରକୋଷ୍ଠ ବିଶିଷ୍ଟ। କ୍ୱେଶ୍ଚିନ୍ ନମ୍ବର 12। କେଉଁ ରାଜ୍ୟରେ ମହିଳା ସାକ୍ଷରତା ହାର ସର୍ବାଧିକ? ଏହାର ଉତ୍ତରଟି ହେଉଛି କେରଳ। କ୍ୱେଶ୍ଚିନ୍ ନମ୍ବର 13। ଭାରତରତ୍ନ ପାଇଥିବା ପ୍ରଥମ ଭାରତୀୟ ଖେଳାଳି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ସଚିନ ତେନ୍ଦୁଲକର। କ୍ୱେଶ୍ଚିନ୍ ନମ୍ବର 14। କେଉଁ ମହାପୁରୁଷଙ୍କ ଜୟନ୍ତୀକୁ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱାମୀ ବିବେକାନନ୍ଦ। କ୍ୱେଶ୍ଚିନ୍ ନମ୍ବର 15। କେଉଁ ଉଦ୍ଭିଦରୁ କାଗଜ ପ୍ରସ୍ତୁତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ସବାଇ ଘାସ ଓ ବାଉଁଶ। ସବାଇ ଘାସ ଓ ବାଉଁଶରୁ କାଗଜ ପ୍ରସ୍ତୁତ ହୋଇଥାଏ। ଆପଣଙ୍କ ପାଇଁ ପ୍ରଶ୍ନ, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ତ ଫ୍ରେଣ୍ଡସ୍, କମେଣ୍ଟ ବକ୍ସକୁ ଯାଇ ନିଶ୍ଚୟ କମେଣ୍ଟ କରି ଜଣାଇବେ।